ଆଜି ଅନୁଗୁଳ ବିଧାନସଭା ଭାରତୀୟ ଜନତା ପାର୍ଟିର ଆଜି ବେଡ଼ା ପଞ୍ଚାୟତର ହମାବିରା ଏବଂ ଅଙ୍ଗାରବନ୍ଧ ପଞ୍ଚାୟତର ଖଣ୍ଡହତା ଆପଣଙ୍କର ବାରସିଙ୍ଗା ଏବଂ ଅଙ୍ଗାରବନ୍ଧ ଆଉ ଏ ପଞ୍ଚାୟତ ଦୁଇ ପଞ୍ଚାୟତରେ ଆଜି ମୋ ଦେଶ ମୋ ମାଟି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେ ଆମ ବୀର ଶହୀଦ ଯେଉଁ ବୀର ଯବାନମାନେ ଯେଉଁମାନେ ଶହୀଦ ହୋଇଛନ୍ତି ଏବଂ ଯେଉଁ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଦେଶ ମାତୃଙ୍କ ପାଇଁ ବଳିଦାନ ଦେଇଛନ୍ତି ତାଙ୍କ ପାଇଁ ତାଙ୍କର ଯେଉଁ ତାଙ୍କୁ ସମ୍ମାନ ଦେବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ଏବଂ ତାଙ୍କର ଜାଗାରୁ ତାଙ୍କ ଯେଉଁ ଜନ୍ମ ମାଟିରୁ ଯେଉଁ ମାଟି ଟିକେ ନେଇକି ଆମେ ଦିଲ୍ଲୀର ଅମୃତ ବାଟିକାରେ ପହଞ୍ଚାଇବା ଏବଂ ଏଠୁ ପ୍ରତି ଜାଗାରୁ ଅନୁଗୁଳ ବିଧାନସଭାର ପ୍ରତି ଜାଗାରୁ ପ୍ରତି ଶହୀଦ ପରିବାରରୁ ପ୍ରତି ସ୍ୱାଧୀନତା ପରିବାରରୁ ପ୍ରତି ଗାଁରୁ ପଲ୍ଲୀରୁ ଦିଲ୍ଲୀ ଏ ମାଟି ଯାଇ ପହଞ୍ଚିବ। ଆଜି ଏ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଏ ଯେଉଁ ଦେଶ ସାରା ସବୁ ବୀର ଯବାନମାନଙ୍କ ପାଇଁ ଯେଉଁ ସହାନୁଭୂତି ଏବଂ ଯେଉଁ ତାଙ୍କର ଯେଉଁ ସମ୍ମାନ ଏଥିରେ ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଏ କାର୍ଯ୍ୟକ୍ରମକୁ ଆହୁରି ବଢ଼ିଆ କରିବା ପାଇଁ ଏ ଯେଉଁ ଅଗ୍ରସର କରିବା ପାଇଁ ଏ ଦେଶରୁ ଏ ଓଡ଼ିଆ ଜାତିର ମାଟି ଏବଂ ଓଡ଼ିଆ ଯବାନମାନେ ଯେଉଁମାନେ ଶହୀଦ ହୋଇଛନ୍ତି ତାଙ୍କ ମାଟି ଯାଇ ସେ ଦିଲ୍ଲୀରେ ପହଞ୍ଚିବ କେମିତି, ସେଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଜନସାଧାରଣଙ୍କର ଉତ୍ସାହ ଯେ ଆମ ବୀର ଯବାନମାନଙ୍କ ପାଇଁ ଆମେ ସେ ଯେଉଁ ବଳିଦାନ ଦେଇଛନ୍ତି ଦେଶ ମାତୃଙ୍କ ପାଇଁ ତାଙ୍କ ପାଇଁ ସମ୍ମାନ ପାଇଁ ମାଟି ଟିକେ ଟିକେ ସମସ୍ତେ ଦେଉଛନ୍ତି ଏବଂ ସମ୍ମାନ ମଧ୍ୟ ଜଣାଉଛନ୍ତି। ଆଜି ମୋ ପଞ୍ଚାୟତରେ ମୋ ଦେଶ ମୋ ମାଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମୋ ପଞ୍ଚାୟତରେ ଆଜି ପାଳିତ ହୋଇଥିଲା। ବୀର ଯବାନମାନଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ପାଇଁ ମୋ ପଞ୍ଚାୟତରୁ ଆମେ ମାଟି ଘର ଘର ବୁଲି ମାଟି ନେଇ ଗ୍ରହଣ କରିଥିଲୁ ଏବଂ ମୁଁ ମୋ ପଞ୍ଚାୟତରେ ଏଇଭଳି ପ୍ରୋଗ୍ରାମ ପାଇଁ ମୁଁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆମେ ବହୁତ ଗର୍ବିତ ଯେହେତୁ ଦେଶର ଶହୀଦମାନଙ୍କ ପାଇଁ ଏଇ ପ୍ରୋଗ୍ରାମ ଇଏ ପାଇଁ କରାଯାଉଛି, ସେଥିପାଇଁ ମୋ ପଞ୍ଚାୟତବାସୀ ବହୁତ ଧନ୍ୟବାଦ।